ভাৰতৰ মানৱৰ প্ৰধানমন্ত্ৰী নৰেন্দ্ৰ মোদী জন্মদিবস এই জন্মদিবস অৱসৰৰে ভাৰতীয় জনতা পাৰ্টি জগতসিংপুৰ জিলা অ বি চি মোৰ্চা তৰফুৰু সমূহ দীপদাৰণ কৰা বৰ্তমান দীপদাৰণ কাৰ্য দীপদান কাৰ্যক্ৰম শেষ হৈছিল মণিজংগা গোষ্ঠী স্বাস্থ্য কেন্দ্ৰৰ মানে ৰোগীমান ফল বণ্টন কৰা ব্যৱস্থা ৰচি আমি সিধাচল ভাৱেৰে যি অ মোৰ্চাৰ কৰ্মকৰ্থা মানে অহা যদি প্ৰতীক্ষা ৰখিব আলোচনা কৰিব যিহেতু আজি মোদীৰ জন্মদিন ৰৈছে তাৰ কোন কাৰ্যম ৰ কোন সু প্ৰগ্ৰাম ৰ আজা

ଆଜି ସାରା ଭାରତ ବର୍ଷରେ ମୋଦିଜୀଙ୍କର ଜନ୍ମଦିନ ପାଳନ କରୁଛନ୍ତି ସମସ୍ତୁ ବଡ଼ କଥା ହେଲା ମୋଦିଜୀ ଏକ ଯୋଗଜନ୍ମା ପୁରୁଷ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଆମମାନଙ୍କର ମାଆଙ୍କ ପାଖରେ ତାଙ୍କର ଦୀର୍ଘାଉ କାମନା କରିସାରିଲା ପରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଓ ବି ସି ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲାର ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇକି

ସେହି ଉପଲକ୍ଷେ ଆମେ ସମୂହ କାର୍ଯ୍ୟକର୍ତ୍ତା ଦୀପଦାନ କଲୁ ଏହା ପରେ ଯାଇକିରି ଆମେ ମଣିଜେଙ୍ଗା ଗେଷ୍ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରିବୁ ଏବଂ ତା'ପରେ ଏକ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ରହିଛି ଏ ସମୂହ କାର୍ଯ୍ୟକ୍ରମ ପରେ ସେ ଅପରାହ୍ନରେ ଆଉ କିଛି କାର୍ଯ୍ୟକ୍ରମ ରହିଛି ଅକ୍ଟୋବର ସତରରୁ ଦୁଇ ତାରିଖ ମଧ୍ୟରେ ସେବା ସପ୍ତାହ ପାଳନ ହେବ ଏବଂ ଭରପୁର ଯେଉଁ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ କାମ ହାତକୁ ନେଇଛି ଏବଂ ସୁରୁଖୁରୁରେ ସବୁ କାମ କରିବ ନିଶ୍ଚିତ ଭାବରେ କମଳାକାନ୍ତ ଆପଣ ଶୁଣି ପାରୁଥିଲେ ସମସ୍ତଙ୍କ ପାଖରେ ଉତ୍ସାହ ଦେଖିବା ପାଇଁ ମିଳୁଛି ସମସ୍ତେ ଜନ୍ମଦିନ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଆପଣ ଆଉ ସବୁ କ'ଣ ସବୁ ପ୍ରୋଗ୍ରାମ ରହିଛି ଆଜ୍ଞା ନମସ୍କାର ମୁଁ ଜିଲ୍ଲା ସାଧାରଣ ସମ୍ପାଦକ ଓ ବି ସି ମୋର୍ଚ୍ଚା ଜ୍ୟୋତିରଞ୍ଜନ ସାହୁ ତ ଏ ଅବସରରେ ଆଜି ଜିଲ୍ଲାର ସମସ୍ତ ଦେବଦୁର୍ଲଭ କର୍ମକର୍ତ୍ତାମାନେ ଆଜି ଆମ ସହିତ ଅଛନ୍ତି ତ ଆଜି ମୋଦିଙ୍କର ବାସ୍ତରୀତମ ଜନ୍ମ ଉତ୍ସବ ପାଳନ ଅବସରରେ ତାଙ୍କର ଦୀର୍ଘାୟୁ କାମନା କରି ଆମେ ମା ସାରଳାଙ୍କ ପୀଠରେ ଦୀପଦାନ କରିଛୁ তা সহ আজ বিশ্বকর্মা পূজা মধ্যে রয়েছে যে বিশ্ব নির্মাণপ্রাই মোদিজি শপথ নেই আজ বোধে সেই আজ তাঁর জন্মদিন পড়েছে আজ আম খুশি লাগুছে আস্তে আমার মণিজঙ্গা গোষ্ঠী কেন্দ্রের ফল বণ্টন কার্যক্রম রয়েছে সফে কার্যক্রম রয়েছে এ কার্যক্রম আমি করা সহ আমার প্রিয় প্রধানমন্ত্রী কামনা করে আমি নিশ্চয় বহু খুশি উন্নতি কামনা করছু নিশ্চিত ভাবে কমলাকান্ত আপনার শুনে সমস্ত উৎসাহ রয়েছে আগ্রহ রয়েছে যেমন কি